ଜଗନ୍ନାଥ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଯେମିତିକି ଆପଣମାନେ ଜାଣିଛନ୍ତି ମୁଁ ବଲାଙ୍ଗୀରରେ ଅଛି, ତ ଏବେ ମୁଁ ଯାଉଛି ବଲାଙ୍ଗୀରର ରାଜା ପ୍ୟାଲେସ୍କୁ। ତ ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ରାଜା ପ୍ୟାଲେସ୍ରେ ରାମ ମନ୍ଦିର ଅଛି, ତ ଏଇଟା ଲକ୍ ଅଛି, ତ ଆମେ ଯାଇପାରୁନି। ତ ଏଠି ରାଜାମାନେ ଗାଧୋଉଥିଲେ, ସେପଟେ ରାଣୀମାନେ ଗାଧୋଉଥିଲେ। ତ ସେପଟେ ଶିବ ମନ୍ଦିର ଦେଖିଲେ, ଏପଟଟା ରାମ ମନ୍ଦିର ନାହିଁ। ତ ଦୁଇଟା ଏଠିପାଇଁ ଲକ୍ ଅଛି, ଯାଇପାରୁନି ଭିତରକୁ। ଚାଲନ୍ତୁ ଦେଖିପାରୁଛନ୍ତି ଆପଣମାନେ କେତେ ଜଙ୍ଗଲଟା ପୁରା ପ୍ରମୁଖ ସେଠି ପ୍ୟାଲେସ୍ ଅଛି, ସେଠି ବି ରହୁଛି। ଦେଖନ୍ତୁ କେତେ ଏ ସାଇଡ଼ ଜଙ୍ଗଲ, ଏପଟ ସାଇଡ଼ ବି ପୁରା ଜଙ୍ଗଲ, ପୁରା ରାଜାର ବାଉଣ୍ଡ୍ରିଟା ସାରା ଜଙ୍ଗଲ। ରାଜାଙ୍କର ମେନ୍ ଗେଟ୍, ତାଙ୍କର ଯେଉଁ ଭିତରକୁ ଯିବା ପାଇଁ ସେଇଟା ଲକ୍ ଅଛି, ଯାଇହେବନି। ତାପରେ ବଲାଙ୍ଗୀରର ରାଜା ପ୍ୟାଲେସ୍, ଯେଉଁ ରାଜା ତାଙ୍କ ନାଁ ହେଉଛି ରାଜେନ୍ଦ୍ର ନାରାୟଣ ସିଂ ଦେବ, ବଲାଙ୍ଗୀର ରାଜା ତାଙ୍କ ନାଁ। ତ ଦେଖିପାରୁଥିଲେ ପୁରା ପ୍ୟାଲେସ୍ଟା ଏଠି, ତ ରାଣୀମାନଙ୍କର ଖିଡ଼କି ସେଇଟା, ରାଣୀମାନେ ସେଠି ଏଠି ଦେଖୁଥିଲେ। ତ ରାଜାମାନଙ୍କର ଯେତେବେଳେ ଏଠି ସଭା ବସୁଥିଲା, ତ ରାଣୀମାନଙ୍କର ଖିଡ଼କିରୁ ଦେଖୁଥିଲେ ଏଠି। ଏଇଟା ପୁରା ତ ବାଉଣ୍ଡ୍ରି ଜଙ୍ଗଲଟା, ତ ବହୁତ ବଡ଼ଟା ପୁରା ପ୍ୟାଲେସ୍। ଆଉ ତାଙ୍କର ସେଇଟା ଯେଉଁ ବାଲକୁନି ଟାଇପ୍ର ଅଛି, ସେଠି ସେମାନେ ଦେଖନ୍ତି ଏଠି। ମୁଁ ପ୍ୟାଲେସ୍ରୁ ବାହାରକୁ ଆସୁଛି, ତ ବାଉଣ୍ଡ୍ରି ବହୁତ, ବାହାରକୁ ଯିବା ପାଇଁ ବହୁତ ସମୟ ଲାଗେ। ତ ମେନ୍ ଗେଟ୍ ଗୋଟେ ସାଇଡ଼୍ରେ ଅଛି, ତ ବାହାରକୁ ଯିବା ପାଇଁ ଗୋଟେ ସାଇଡ଼୍ ଅଛି, ଏପଟେ ସାଇଡ଼୍ରେ ଯିବୁ, ଏ ସାଇଡ଼୍ରେ ଯିବୁ। ତ ଏ ସାଇଡ଼୍ରେ ଆସିଥିଲୁ ଆମେ, ଏ ସାଇଡ଼୍ରୁ ଯିବୁ।